ପୃଥିବୀରୁ ଅନେକ ବ୍ୟାଧି ନିରାକରଣ ପାଇଁ ଅନେକ ପ୍ରକାରର ଉନ୍ନତ ଗବେଷଣା ଅବ୍ୟାହତ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ବସନ୍ତ ରୋଗ ବ୍ୟତୀତ ଅନ୍ୟ କୌଣସି ବ୍ୟାଧି ନିରାକରଣର ସଫଳତା ଆମ ଦେଶରେ ସମ୍ଭବ ହୋଇପାରିନାହିଁ। ତଥାପି ବୈଜ୍ଞାନିକମାନଙ୍କର ଅବିରତ ଗବେଷଣା ଆଗେଇ ଚାଲିଛି। ଆମେ ଯଦି 10 ବ୍ୟାଧି ବିଷୟରେ ଆଲୋଚନା କରିବା, ପ୍ରଥମତଃ ଆସନ୍ତୁ ଦେଖିବା ଗୋଟେ ଜୀବାଣୁ ଜନିତ ରୋଗ, ଯାହାକୁ ଆମେ ଯକ୍ଷ୍ମା ହିସାବରେ ଜାଣିଛେ। ଶରୀରରେ ଅନେକ ଅଂଶକୁ ଏହି ରୋଗ ଆକ୍ରାନ୍ତ କରେ। ଏଥିରେ ଅଳ୍ପ ମାତ୍ରାରେ ଜ୍ୱର ରହେ, ରୋଗୀ ଦୁର୍ବଳ ହୁଏ, ଓଜନ ହ୍ରାସ ପାଏ, ବାରମ୍ବାର କାଶରେ କଫ ଓ ରକ୍ତ ପଡ଼େ। ଧନୁଷ୍ଟଙ୍କାର ଗୋଟିଏ ଜୀବାଣୁ ଜନିତ ରୋଗ। ଏହା ସାଧାରଣତଃ ସଡ଼କ ଦୁର୍ଘଟଣା, କଳଙ୍କିତ ଲୁହା ବା ମାଟିରେ ଆଘାତ ଦ୍ୱାରା ହୋଇଥାଏ। କ୍ଷତ ଯୋଗୁଁ ଏହା ସଂକ୍ରମିତ ହୁଏ। ତୃତୀୟତଃ ହେଲା ହଳଦିଆ କାମଳ ବା ହେପାଟାଇଟିସ୍ ରୋଗ। ଏହି ରୋଗରେ ଭୂତାଣୁ ଯକୃତକୁ ଆକ୍ରାନ୍ତ କରେ। ଏହି ରୋଗରେ ରୋଗୀଟିର ଖାଦ୍ୟ ପାଇଁ ଅରୁଚି ହୁଏ, ଦେହ ହଳଦିଆ ପଡ଼ିଯାଏ ଓ ସାଧାରଣ ଦୁର୍ବଳତା ରହେ। କିନ୍ତୁ ବି ପ୍ରକାର ଯେଉଁ ଅଛି ଭୂତାଣୁ, ଏ ରୋଗ ବିସ୍ତାର ଲାଭ କରେ ଅସୁରକ୍ଷିତ ଯୌନ ପ୍ରକ୍ରିୟାରେ, ରୋଗିଣା ମା ଠାରୁ ଶିଶୁ ଜନ୍ମ ହୋଇଥିବାରେ, ସଂକ୍ରମିତ ଛୁଞ୍ଚି ଓ ରକ୍ତ ବ୍ୟବହାର ଦ୍ୱାରା। ବି ଭୂତାଣୁରେ ଆକ୍ରାନ୍ତିତ ହୋଇଥିବା ରୋଗୀ ସାରା ଜୀବନ ପାଇଁ ଏହାର ବାହକ ହିସାବରେ ରହିଯାଏ। ମିଳିମିଳା ବା ମିଜିଲ୍ସ, ଏହା ମଧ୍ୟ ଭୂତାଣୁ ଜନିତ ସଂକ୍ରାମକ ରୋଗ। ଏଥିରେ ସାରା ଦେହରେ ଘିମିରି ପରି ଛୋଟ ଛୋଟ ଲାଲ ରଙ୍ଗର ଫଳି ଯାଇଥାଏ, ଜ୍ୱର ହୁଏ, ନାକରୁ ପାଣି ଗଡ଼େ। ଏହାର ପ୍ରତିଷେଧକ ଟୀକା ସରକାରୀ ଡାକ୍ତରଖାନାରେ ମାଗଣାରେ ମିଳେ। ପଞ୍ଚମ ହେଉଛି ଅନ୍ଧାରକଣା ଓ ଟ୍ରାକମା। ଏହା ହେଉଛି ଚକ୍ଷୁ ଜନିତ। ଦୁଇଟି ଯାକ ରୋଗରୁ ଗୋଟିଏ ଭିଟାମିନ୍ ଡେଫିସିଏନ୍ସିରେ ହୁଏ, ଆଉ ଗୋଟିଏ ଜୀବାଣୁ ଦ୍ୱାରା ହୁଏ। ଅନ୍ଧାରକଣା ରୋଗୀ ସଞ୍ଜ ହୋଇଗଲେ ବା ସୂର୍ଯ୍ୟାସ୍ତ ପରେ ସମ୍ପୂର୍ଣ୍ଣ ଭାବେ ଦେଖିପାରେ ନାହିଁ, କିନ୍ତୁ ଭିଟାମିନ୍ ଏ ଖାଇଲେ ସେ ରୋଗ ସମ୍ପୂର୍ଣ୍ଣ ଭାବେ ନିରାକରଣ ହୋଇପାରିବ। ଟ୍ରାକମା ଜୀବାଣୁ ଜନିତ। ଏହି ରୋଗରେ ଆଖିର ଉପର ପତାର ଭିତର ପଟେ ଛୋଟ ଛୋଟ ଫଳି ଯାଇଥାଏ। ଆଖି ଖୋଲିବା ଓ ବନ୍ଦ କରିବା ସମୟରେ ଆଖି ପତା ଡୋଳା ଓ ପାର୍ଶ୍ୱଭାଗରେ ଘର୍ଷଣ ହୋଇ ଆଖିକୁ କଷ୍ଟ ଦିଏ। ଏହା ଏତେ ଜୋର ସଂକ୍ରମଣ ପ୍ରବଣ ଯେ ରୋଗୀର ଆଖିରେ ହାତ ମାରି ସୁସ୍ଥ ଲୋକ ଯଦି ତା ଆଖିରେ ହାତ ମାରିଦିଏ, ତାହେଲେ ସେଟା ସଂକ୍ରମିତ ହୁଏ। ତେଣୁ ସେବା କରୁଥିବା ଲୋକକୁ ଅଧିକ ଯତ୍ନବାନ ହେବାକୁ ପଡ଼େ। ଏହା ଅପରିଷ୍କାର ପାଣି, ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରୁଥିବା ଲୋକଙ୍କ ପାଖରେ ଅଧିକ ଦେଖାଯାଏ। ଷଷ୍ଠ ବ୍ୟାଧି ତାହା ହେଉଛି ରକ୍ତ ଶୂନ୍ୟତା। ସେଥିରେ ମଣିଷ ସେଥାଳିଆ ଦେଖାଯାଏ, ସାରା ଶରୀର ଫୁଲିଯାଏ, ଦୁର୍ବଳତା ବଢ଼ିଯାଏ। ସପ୍ତମରେ ଆଲୋଚନା କରିବା କୁଷ୍ଠ ରୋଗ ବା ଲେପ୍ରୋସି ସମ୍ପର୍କରେ। ଏହା ସ୍ନାୟୁକୁ ଆକ୍ରାନ୍ତ କରେ ଓ ସାଧାରଣତଃ ଗୋଡ଼ ଓ ହାତ ଆଙ୍ଗୁଠି ଗୁଡ଼ିକ କ୍ଷୟ ହୁଏ। ଅନେକ ସମୟରେ ନାକ ମଧ୍ୟ ଆକ୍ରାନ୍ତ ହୁଏ। ଅଷ୍ଟମ ବ୍ୟାଧି ହେଉଛି ଏଡ୍ସ। ଏହା ଭୂତାଣୁ ଜନିତ। ସଠିକ୍ ସମୟରେ ରକ୍ତ ପରୀକ୍ଷା କରି ରୋଗ ଚିହ୍ନଟ କରି ଚିକିତ୍ସା ଆରମ୍ଭ କଲେ ରୋଗୀ ପ୍ରାୟତଃ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ମଶାଜନିତ ବିଭିନ୍ନ ରୋଗ ଗୁଡ଼ିକ ହେଉଛନ୍ତି ନବମ ସମସ୍ୟା। ମଣିଷଙ୍କୁ ଆକ୍ରାନ୍ତ କରୁଥିବା ମଶାଜନିତ ରୋଗ ଜୀବାଣୁ ଓ ଭୂତାଣୁ ଦ୍ୱାରା ହୋଇଥାଏ। ବହୁକାଳରୁ କୁଖ୍ୟାତି ବିସ୍ତାର କରି ରହିଥିବା ଜୀବାଣୁଜନିତ ରୋଗ ହେଲା ମ୍ୟାଲେରିଆ ଓ ଫାଇଲେରିଆ। ମ୍ୟାଲେରିଆ ରୋଗଟି ମାଇ ଏନୋଫିଲିସ୍ ମଶା ସୁସ୍ଥ ଲୋକ ଶରୀରରେ ଜୀବାଣୁ ଦେଇ ମଣିଷକୁ ଆକ୍ରାନ୍ତ କରିଥାଏ। ଏକ ପ୍ରକାର ମ୍ୟାଲେରିଆ ଜୀବାଣୁ ଅଛି, ଯିଏ ମସ୍ତିଷ୍କ ଆକ୍ରାନ୍ତ କରି ମସ୍ତିଷ୍କ ଜ୍ୱର ବା ସେରିବ୍ରାଲ ମ୍ୟାଲେରିଆ କରିଥାଏ। ଏହା ଏତେ ଦୂର ସାଂଘାତିକ ଯେ ଠିକ୍ ସମୟରେ ଠିକ୍ ଉପାୟରେ ଚିକିତ୍ସା ନ ପାଇଲେ ମଣିଷଟି ମୃତ୍ୟୁ ମୁଖରେ ପଡ଼ିଥାଏ। ଫାଇଲେରିଆ ରୋଗ ଜ୍ୱର ହୁଏ, ଦେହ ବିନ୍ଧା ହୁଏ, ତା ସହିତ ଶରୀରର ଅନେକ ଅଂଶ ଫୁଲିଯାଏ। ଭୂତାଣୁ ଜନିତ ରୋଗ ଡେଙ୍ଗୁ ଓ ଚିକେନଗୁନିଆ ମଶା ଦ୍ୱାରା ମଧ୍ୟ ବିସ୍ତାର ଲାଭ କରେ। ଏଡିସ୍ ମଶା ଡେଙ୍ଗୁ ଓ ଚିକେନଗୁନିଆ ରୋଗକୁ ବିସ୍ତାର କରାଏ। ଦଶମରେ ଅଛି ଆମର ଗଳଗଣ୍ଡ ରୋଗ। ସେଇ ରୋଗରେ ବେକ ସମ୍ମୁଖ ଭାଗରେ ଥିବା ଥାଇରଏଡ୍ ଗ୍ଲାଣ୍ଡ ଫୁଲିଯାଏ। ଏହା ଆୟୋଡିନ୍ ଅଭାବରୁ ହୋଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଆୟୋଡିନ୍ ଯୁକ୍ତ ଲୁଣ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥାଏ। ଏସବୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ହେଇପାରିବ। ଚିକିତ୍ସା ନେଲେ ସଠିକ୍ ସମୟରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବେ, କିନ୍ତୁ ଏଡ୍ସରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବାର